চেষ্টা করিবি ভুলি পারিনি ভাই, কাহিঁকি না মদ ন পিলে রাতে মতো নিদ হুয়ে নি। সমস্তে মদ পি বাহানা করতে, তু বি সেমতি বাহানা করি আজ শরীরটাকে তো পুরা বরবাদ করি থাই। মো ভাইটি পুরা তু মো কথা মান, তো এই জিনিসটাকে ছাড়ি দে, দেখ তো দেহটা ভালো হয়ে যাব। পাগলটা ছাড়ি দে তু নিশা,
ନିଶ୍ଚିତ ଭାବରେ ତୋ ଦେହ ଭଲ ହେଇଯିବ। ତୁ ଜାଣିଛୁ ମୋ କଥା ସିନା ମାନୁନୁ, ତୁ ଟିକେ ଘରେ ଚିନ୍ତା କର। ସେଇ ଯେଉଁ ପିଲାଟି କଣ ପ୍ରକଳ୍ପ ପିଲାଟି ଛୁଆଟି ତା ଅବସ୍ଥା କଣ ଜାଣିଛୁ? ଆଉ ଯାହାକୁ ବେଦିରେ ବସେଇ ଘରୁ ଧରିକି ପଳେଇ ଆସିଛୁ ଯେଉଁ ଝିଅ ମୋର ଝିଅ, ତାର ଅବସ୍ଥା କେବେ ତା କଥା ଚିନ୍ତା କରିଛୁ? ଭାଇ ମୁଁ ବି ଅନେକ ଥର ବୁଝେଇଛି ଭାଇ, ହେଲେ ସେ ମୋ କଥା ଜମା ଶୁଣୁ ନାହାନ୍ତି। ସେ ଶୁଣିବ, ନିଶ୍ଚିତ ଶୁଣିବ। ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି, ତମେ ବି ମୋ ଏ ଘର ଛାଡ଼ି ଚାଲି ଯାଅ, ଚାଲି ଯାଅ ତମେ। ଏତେ ବଡ କାଳ କଥା ତମେ ପାଟିରେ ଧରୁନି, ତମର କିଛି ହବନି, ତମେ ଭଲ ହେଇଯିବ, ଆମେ ଭଲ ଡାକ୍ତରଙ୍କୁ ଦେଖେଇବା। ମୋ ଭାଇକୁ ଡାକି ଦଉଛି ଭାଇ। କଣ ହେଲା କହିକି ନା ମୃତ୍ୟୁ ମୋତେ ହାତ ଠାରି ଡାକିଲାଣି। ଆଉ କିଛି ସମୟ ଭିତରେ ହୁଏତ ମୁଁ ଏ ସଂସାର ଛାଡ଼ି ଚାଲିଯିବି। ଏକାଠି ମରିବା ଏକାଠି ବଞ୍ଚିବା ପାଇଁ ତମେ ପୁରା ମୋତେ କଥା ଦେଇଥିଲ, ଆଜି ଏତେ ବଡ କଥା କହିପାରୁଛ କେମିତି? ଭାଇ ତମ ଭାଇଙ୍କର କଣ ହେଇଯାଉଛି? ଭାଇ ମୁଁ ତତେ ମେଡିକାଲ ନେଇଯିବି, ତୁ ତୋର ନିଶ୍ଚିତ ଭାବରେ ଭଲ ହେଇଯିବ। ମେଡିକାଲ ଯିବା କିଛି ତମେ ବା କହୁଥିଲ ମୁଁ ତମ ଆଖିର ଜ୍ୟୋତି ବୋଲି, ହେଲେ ଭାଇ ମୋ ପୁଅ ମୋ ସଂସାର ସବୁ ତମକୁ ଲାଗିଲା ଭାଇ। ନାଇଁ ଭାଇ ଚାଲ ମେଡିକାଲ ନେଇଯିବି, ତତେ ତୋ ଦେହ ନିଶ୍ଚିତ ଭାବରେ ଲାଭ ହବ ଭାଇ। ଚାଲ ମୋ ଭାଇ ଚାଲ ମେଡିକାଲ। ମଦ ପିଇ ପିଇ ମୋ ହାର୍ଟଟା ୱିକ୍ ହେଇଯାଇଛି ଭାଇ। ଭାଇ ଦେଖ ମୋ ପୁଅ ଆଜି ଦେଖ ତମକୁ ଲାଗିଲା ଭାଇ, ମୋ ସଂସାର ଆଜିଠୁ ତମକୁ ଲାଗିଲା। ତୋ ଦେହ ନିଶ୍ଚିତ ଭାବରେ ଭଲ ହେଇଯିବ। ସେ ସତର୍କ ଭାଇ ତମକୁ ମୋତେ ଟିକେ ତମ କୋଳରେ ଆଶ୍ରୟ ଦିଅ ଭାଇ, ମୁଁ ହସି ହସି ଛାଡ଼ି ଚାଲିଗଲା।
ସମସ୍ତଙ୍କୁ ଏ ଜନସାଧାରଣଙ୍କୁ ମୋର ଅନୁରୋଧ, ଏ ନିଶା ସେବନ କରି ମୋ ଭାଇ ଭଳି ଏମିତି ଜୀବନ ଭରାନ୍ତୁ ନାହିଁ। ମୁଁ କାନ୍ଦୁଛି? ନାହିଁ, ମୁଁ କାନ୍ଦିବିନି, ମୁଁ ଆଉ କାନ୍ଦିବିନି, କାନ୍ଦିବାକୁ ବାକି ମନା କରୁଛି। ¡Suscríbete!
कौन एटा प्रेगनेंसी रिपोर्ट कौन बार जी पॉजिटिव तो दुनिया को वीडियो कहां घर सनाली मेरे मेरे बेटी जो जई तू एमती ना पके बोली मुझे कल्पना कर ए अलीसा तू एड़ी बकटे तो माँ मो रिहात टेकी दे यार पारि चलीगला गला बड़े कही जाइला ए मो अलीसा तुमको लगला एड़ी बकटे बड़े ते कह ज्वर है के जानी डाक्तर मानक औषध ते कम कला ना बायस कंधरे ते कंध तेरश बावन पांच पादरे चली चली कपिलास पर्वत उपरे सात दिन सात राति जगर जाली तोते कोड़ो बच्चे ये निंद्रा उपनिंद्रा मत दवाई बापा बापा डाके तू मोर आत्मा कर सब समस्या समाधान हो चलतु पर समेत मिसीद मारु मारु मारिद अरे जानु खड़ीजा एमती कम कर मुझे टी बात चली पारे तो अरे अरे कलकटा एम ना पक आम मानक मान सम्मान सब जानी पकईदेव मुझे कल्पना करी तू जान आलोक जदि आलिशार बाहर न हुए तेबले ए गाँ साई समस्त आगे मुंड टी पाटी चल पार बापा आलिशाटा छोट पा आयस भूल करवाटा स्वाभाविक बापा मानुची
ଆଲିସା ଏବେ ଆଶିଷ ପିଲାର ମା ହେବାକୁ ଚାହୁଁଛି, ମାନୁଛି, କିନ୍ତୁ ମୁଁ ଯେତିକି ଜାଣିଛି ଆଶିଷ ଜଣେ ବହୁତ ଭଲ ମଣିଷ, ଆଉ ତାଙ୍କ ଭାଇ ଧର୍ମପଦ ସେ ବି ଜଣେ ଭଲ ମଣିଷ। ବାପା ଆପଣ ଜମାରୁ ଚିନ୍ତା କରନ୍ତୁନି, କାଲି ସକାଳୁ ମୁଁ ଯାଇ ଏ ସମସ୍ୟାର ସମାଧାନ କରିଦେଇ ଆସିବି, ଆପଣ ଜମା ଚିନ୍ତା କରନ୍ତୁନି। ତୁ ଆଉ ସେଠିକି ଯିବା ଦରକାର ନାହିଁ ଆଲୋ, ମୁଁ ନିଜେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି। ତାଙ୍କର ସହଧର୍ମିଣୀ ଧାରାଦେବୀ କ'ଣ କହିଲେ ଜାଣିଛୁ? କ'ଣ କହିଲେ ବାପା? ସେ କହିଲେ ତମେ 3,00,000 ଧରି ଆସିଲେ ଯାଇକି ଆଲିସା ସହିତ ବାହାଘର ହେବ। 3,00,000 ଟଙ୍କା ଆସିବ କୋଉଠୁ? ମାସକୁ ଧର୍ମ ମୋ ମାତ୍ର 10,000 ଟଙ୍କା, ସେଥିରେ ପୁଣି ଆମ ପରିଚୟ ପରିବାର ଚଳେଇବାଟା ଭାରି କଷ୍ଟକର ହେଇପଡ଼ୁଛି ବାପା। ଆରେ ହ୍ୟାଲୋ, ମୁଁ ଗୋଟେ କଥା କହୁଛି ରଖିବୁ ବାପା, ତୁ ତୋ ମାଲିକ ନାଗରା ନାଗରାଜ ପାଖକୁ ଯା, ତାକୁ 3,00,000 ଟଙ୍କା ମାଗ। ସେ ଯଦି ଆମକୁ 3,00,000 ଟଙ୍କା ସାହାଯ୍ୟ କରନ୍ତି ତେବେ ଆମ ଆଲିସାର ବାହାଘର ହେଇଯିବ। ନାଇଁ ବାପା, ସେ ମୋତେ ଜମାରୁ ଏତେ ଟଙ୍କା ସାହାଯ୍ୟ କରିବେନି। କାହିଁକି ବାପା? ଆମେ ମୋର ଅନ୍ୟ କିଛି ଉପାୟ କଲେ ଭାବୁଛି ଭଲ ହେବ। କ'ଣ ଉପାୟ କରିବା? ଆଉ ଆରେ ଚାକିରି କରିଛୁ, 3,00,000 ଟଙ୍କା ତୁ ଯୋଗାଡ଼ କରିପାରିବୁ ନାହିଁ। ଆଉ ଏଇ 3,00,000 ଟଙ୍କା ପାଇଁ ଯଦି ମୋ ଝିଅ ଆଲିସାର ବାହାଘରଟା ଭାଙ୍ଗି ଯା, ଏଇ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବା ତ? ବାପା ମୋ ମୁଣ୍ଡ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ଭାବୁଛି ଯଦି ଏଇ ସମସ୍ୟାର ସମାଧାନ ପାଇଁ ଆମେ ଘରଟିଓଟାକୁ ବିକ୍ରି କରିଦେବା। ଏଇଟା ହଉଛି ତୋ ପାଇଁ ଆମର କର୍ତ୍ତବ୍ୟ। ଏ ଆଲିସା, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ମୋର ହଉଛି ପରା ଏଇଟା ଗୋଟେ ଅଭିଳାଷା। ଆରେ ହ୍ୟାଲୋ କାବୁଲି, ଯେଉଁଠି ମୋ ଇତୁଳି ଲିଆ ଜଳିଥିଲା, ଯେଉଁଠି ତୋ ଇତୁଳି ଲିଆ ଜଳିଛି, ସେଇ ଜନ୍ମ ମାଟିଟାକୁ ବିକ୍ରିତ କରିଦେବାକୁ କହୁଛୁ ବାପା? ଏହାଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ବାପା। ନାଇଁ ଆଲୋ, ଆମେ ତମ ମାଲିକଙ୍କ ପାଖକୁ ଯିବା, ଆଉ ମୋ ମନ କହୁଛି ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଆଭା, ତମେ ଯିବ? ହଁ, ଏ ଘରର ବୋହୁ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ମୋତେ ଯଦି ତାଙ୍କ ଗୋଡ଼ ଧରିବାକୁ ପଡ଼େ ତାହେଲେ ମୁଁ ଗୋଡ଼ ଧରି ନିଶ୍ଚୟ ତାକୁ ସାହାଯ୍ୟ ମାଗିବି। ତମେ ସେଠିକୁ ଜମାରୁ ଯିବନି, କାହିଁକି ନା ସେ ନାଗରାଜ ଲୋକଟା ଜମାରୁ ଭଲ ନୁହଁ। ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ ସେଥିରେ ଆମର କ'ଣ ଅଛି କହିଲ? ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡ଼ା ତମେ ତମ ସାଥିରେ ଥିବ ନା? ଆଏ ଆଲୋ, ହଁ ବା ଠିକ୍ କଥା କହୁଛନ୍ତି, ତୁ ତୋ ମାଲିକ ନାଗରାଜ ବାବୁଙ୍କ ପାଖକୁ ଯା, 3,00,000 ଟଙ୍କା ମାଗ, ଆଉ 3,00,000 ଟଙ୍କା ଆଣିଲେ ଆମେ ଆଲିସାର ବାହାଘର ନିଶ୍ଚୟ କରିଦେବା। ଠିକ୍ ଅଛି, ଆପଣମାନେ ଭାବୁଛନ୍ତି ଯଦି ଏମିତି କଲେ ସମସ୍ୟାର ସମାଧାନ ହୋଇପାରିବ ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି ବାପା, ନିଶ୍ଚିତ ଭାବରେ ଯିବି। ଦେଖିପାରୁଛୁ ରେ ମା, ଦେଖିପାରୁଛୁ ମା, ତୋର ସାମାନ୍ୟ ଟିକିଏ ଭୁଲ ପାଇଁ ଏ ପରିବାରର ସମସ୍ତ ସଦସ୍ୟ କେମିତି ଡହଳ ବିକଳେ ଛଟପଟ ହେଇ ଛାଡ଼ବୁକଳେ ଖାଣ୍ଟୁଛନ୍ତି। ତୁ ଏ କ'ଣ କଲୁ ମା, ତୁ ଏ କ'ଣ କଲୁ? ଥାଉ ବାପା, ଭୁଲ ତ ହେଇସାରିଛି, ଆଉ ସେ ଭୁଲ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆପଣ ଯାଆନ୍ତୁ, ଭିତରେ ଟିକେ ରେଷ୍ଟ ନେବେ, ଯାଆନ୍ତୁ। ହଁ ରେ ମା, ଭିତରକୁ ଯାଇ ମୁଁ ନିଶ୍ଚୟ ରେଷ୍ଟ ନେବି, କିନ୍ତୁ ଗଲାବେଳେ ଆଲୋକ ବାପା ତତେ ଗୋଟେ କଥା କହିଯାଉଛି। କୁହନ୍ତୁ ବାପା। ମୋ ବଡ଼ ପୁଅ ହିସାବରେ ଏ ଘରର ମାନ ସମ୍ମାନ ଆଉ ଇଜ୍ଜତ ପାଇଁ ତତେ ଯେମିତି ହେଉ 3,00,000 ଟଙ୍କା ଯୋଗାଡ଼ କରି ମୋ ଝିଅ ଆଲିସାର ବାହାଘର ନିହାତି ହେବା ଦରକାର। କରିବି ବାପା, ନିଶ୍ଚୟ କରିବୁ। ଆମ ଆଲିସା ଆସୁଛି ଭାଉଜ, ମୋ ପେଟରେ ବଢୁଥିବା ଏ ଛୁଆଟାକୁ ନେଇ ମୁଁ ସାରା ଜୀବନ ରହିଯିବି ଏମିତି, ହେଲେ ମୋ ଭାଇ ମୋ ଭାଉଜ ମୋ ବାପାଙ୍କର କିଛି କ୍ଷତି ହେଇଯାଉ, ଏଇଟା ମୁଁ କେବେ ବି ସହିପାରିବିନି, କେବେ ବି ସହିପାରିବିନି। ଆଲିସା କଥା ଟିକେ ଶୁଣ, ଆଲିସା ଏଇ ଆଉ ତମେ କାହିଁ ଛିଡ଼ା ହେଲ? ଫାର୍ମ ଫେରି ତମେ କିଛି ଖାଇନ, ଚାଲ କନ୍ଦିଟା ଖାଇନବ, ଚାଲ ଆଗ ମୋ ଚୁମଟା ଦିଅ, ଯା ତାପରେ ଯାଇ ଖାଇବା କଥା ଚିନ୍ତା କର। ତମର ସବୁବେଳେ ସେମିତି ଖାଲି ଦୁଷ୍ଟାମି ଦୁଷ୍ଟାମି। ଆରେ ଦୁଷ୍ଟାମି କ'ଣ? ମୁଁ ତ ବାହା ହେଇଛି ମାନେ ଲାଇସେନ୍ସଟା ପୁରା ପାଇସାରିଛି, ଏତେ ଦୁଷ୍ଟାମି କ'ଣ ରହିଲା କହିଲ? ଲାଇସେନ୍ସଟା ମୁଁ ଏଦାଏ ଦେଇନି, ଆଉ
ପ୍ରଥମେ ଆଲିସାର ବାହାଘର ହବ, ତାପରେ ଆମେ ମିଶି ଗଢିବା ଗୋଟେ ଛୋଟିଆ ସଂସାର। ଜମାରୁ ତାଲା ପକେଇ ରଖି ପାରିବିନି। ଆଜି ମୁଁ ତମକୁ ନିର୍ଭର କରୁଛି ଗୋଟେ ପୁଅ ହିଁ ଏ ପରିବାର ପାଇଁ ମୁଁ ଯୋଉ କର୍ତ୍ତବ୍ୟ କରିବା କଥା ସେଟା ତମେ କରିକି ଦେଖେଇଛ। ମୋଟାମୋଟି ଭାବରେ କହିବାକୁ ଗଲେ ତମେ ମୋ ପରିବାରଟାକୁ ଗୋଟିଏ ସୂତାରେ ବାନ୍ଧି ରଖିଛ। ଆରେ ବାବା, ଏଇଟା ତ ଗୋଟେ ବହୁର ଧର୍ମ, ଆଉ ସ୍ୱାମୀ ପାଇଁ କିଛି କର୍ତ୍ତବ୍ୟ ନାହିଁ। କାହିଁ, ମୁଁ କଣ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିଛି? କରିଛି ଜମା କରିନି। ମୁଁ ବା କହୁଛି ତମେ କରିଛ। ବାବା କହିଲି କିଛି? ଆରେ ବାବା, କରିଛ କରିଛ କରିଛ। ଆଚ୍ଛା କଣ କରିଛି କୁହ। ମୋ ପୁରୁଷ ପଣିଆକୁ ତମେ ତର୍ପେଇ ତର୍ପେଇ ମାରିଛ। ଓ, ତାହେଲେ ବାବୁଙ୍କର ଏଥିପାଇଁ ଏତେ ଅଭିମାନ? ଅଭିମାନ ହବନି, କାହିଁକି ହବନି? ନିଜେ କୁହ, ଯଦି ଅଭିମାନ ମାନେ ଭାବୁଛ ତାହେଲେ ମୋ ମନସ୍କାମନାକୁ ପୂର୍ଣ୍ଣ କରିଦଉନ। ପୂର୍ଣ୍ଣ କର ଜମା ନୁହଁ। କାହିଁକି ପୂର୍ଣ୍ଣ କରିବନି? ନା ପୂର୍ଣ୍ଣ କରିବନି ନା। ତାହେଲେ ମୋତେ ଜୋର ଜବରଦସ୍ତ କରିକି ମୋ ଅଭିମାନ, ଯୋଉ ଅଭିମାନଟା କରିଥିଲି ସେଇଟାକୁ ମୋତେ ହାସିଲ କରିବାକୁ ପଡ଼ିବ। ମୁଁ ଆଜି ତମକୁ ତ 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
ସିନ୍ସନ୍ ନେଇ ବନ୍ଧା ପକେଇବା ସେଟା କଣ ସୁନ୍ଦର ହବ ତୁ ନିଜେ କହିଲୁ ସେସବୁ ହିସାବ ମୋର ଦରକାର ନାହିଁ ସେସବୁ ହିସାବ ମୋର ଦରକାର ନାହିଁ ଭାଇ ସେସବୁ ହିସାବ ମୋର ଜମା ଦରକାର ନାହିଁ ଆଉ ସଫା ସଫା କହିଦଉଛି ଭାଇ ତୁ ସୁନା ପାଇଗଲୁ ତ ଯା ଏଥର ଯା ଭାଉଜ ଭାଉଜ ମୋ ଗେଲି ଭାଉଜ ଆସୁଛି ଟଙ୍କା ଯୋଗାଡ କରିଦେବି ଆଉ ଏଇ ଟଙ୍କାରେ ପାଠ ପଢି କଲେକ୍ଟର ହେବି ଧରମା ଦାସର ଘର ଟିହ ଖଣ୍ଡକ ଦେଖିବୁ ତମ ନାଁରେ 5 କୋଟି ଟଙ୍କା ଇନଭେଷ୍ଟ କରିବି ଗୋଟାଏ 5-star ହୋଟେଲ ତିଆରି କରିବି ଆଉ ସେ 5-star ହୋଟେଲରେ ତମେ ହବ ରାଣୀ ଆଉ ମୁଁ ହେବି ରାଜା କିନ୍ତୁ ଆଶିଷ ବଡ଼ ଧୂର୍ତ୍ତ ଅଛି ମୁଁ ଯେତେ ପ୍ଲାନ୍ ପ୍ରୋଗ୍ରାମ କଲେ ବି ସେ ସବୁ ଭଣ୍ଡୁର କରିଦବ ସେ ଧର୍ମ ଦାସକୁ ଅବିୟସ୍ଲି ଆଶିଷ୍ଟକୁ ତମେ କ୍ୟାପ୍ଚର କରିପାରିବ ଆଉ ନହେଲେ ଜାଣିନ
କାରଣ ନିଆଁ ପାଖରେ ଘିଅ ରହିଲେ ତରଳି ବହି ତରଳି। କିନ୍ତୁ ଆଶିଷ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ତା ଛୁଆର କୁଆଡେ ମା ହବାକୁ ଯାଉଛି, ଆଉ ତା ବାପା ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆଜି ଆସିଥିଲେ। ସେ ବାହାଘରଟା ତମକୁ ବନ୍ଦ କରିଦେବାକୁ ପଡିବ, ଆଉ ତା ନହେଲେ ଆମର ସବୁ ପ୍ଲାନ ପ୍ରୋଗ୍ରାମ ଭଣ୍ଡୁର ହେଇଯିବ। ମୁଁ କଣ ବାକି ରଖିଛି କି? ମୁଁ ସିଧା ସିଧା କହିଦେଲି, ଆଗ 3,00,000 ଦିଅ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ। ଏ ରାହୁଲ ମାନ ସିଂ ଦିମାଗ ଠୁ ତମ ଦିମାଗଟା ବହୁତ ଆଗେ। ସତରେ? ଆଉ ଏଇ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦେବି। କଣ କହିଲ? ତମେ ମତେ ଉପହାର ଦବ? ହଁ, ଉପହାର। କି ଉପହାର? ଆଉ ସେ ଉପହାରଟା ହେଲା ଏ ସୁନା ନେକ୍ଲେସ। ଯାହା ଦରକାର ମୁଁ ତମଠୁ ଛଡ଼େଇ ନେବି। ନାରୀ ନାରକଟେ ନର୍କ ନାରକଟେ ବେଶ୍ୟା ମହାସିନ ହୋ ତମେ ଗୋଟେ ବେଶ୍ୟା। କଣ କହିଲ? କଣ କହିଲ ତମେ? ମୁଁ ବେଶ୍ୟା? ବେଶ୍ୟା ମୁଁ? ବେଶ୍ୟା ନୁହଁ କୋଣ ସତୀ ସାବିତ୍ରୀ ଅନୁପସ୍ଥିତିରେ ଯିଏ ପରପୁରୁଷ ସହିତ ପରକ୍ରିୟା ବୃତ୍ତି କରେ ତାକୁ କଣ କୁହାଯିବ? ତମେ କହୁନ କଣ କୁହାଯିବ ତାକୁ? ପର ସ୍ତ୍ରୀ ସହିତ ପରକ୍ରିୟା ପ୍ରୀତି କରିବାକୁ ତମ ବିବେକ ଟିକେ ବାଧା ଦେଲାନି? ଠିକ ତମ ଘରେ ପଶି ତମ ମା ଭଉଣୀ ସହିତ ମୁଁ ଯଦି ଠିକ ଏଇଆ କରେ କହିପାରିବ ତ? ନିକ୍ଷେପ କରିବାକୁ ଚେଷ୍ଟା କଲେ ତୋ ଆଗୁଟି କାଟିଦେବି। ରାଜା ଘରର ଛୁଆ, ଆଉ ତୋ ପରି କେତେ ଅଯୋଗ୍ୟ ସ୍ୱାମୀ ମାନଙ୍କ ସ୍ତ୍ରୀ ମାନଙ୍କୁ ନେଇ ଅଏସ କରିବ ହଉଛି ମୋର ହବି। ଆଉ ମୋ ରାସ୍ତାରେ କଣ୍ଟା ହବାକୁ ଚେଷ୍ଟା କଲେ ଦେଖୁଛ ଏ ଇଟେଟା ମତେ ଚପଲରେ ମାରିବାକୁ କହୁଛି, ତମେ ଛିଡ଼ା ହେଇ ତାମସା ଦେଖୁଛ? ଆରେ ମାର ତାକୁ। ପ୍ରବଳ ହେଲେ ତମ ପକେଟ ଦୁର୍ବଳ। ଖାଲି
गहना पिंधिदेले भलिके भली शाढ़ी पिंधिदेले मनुष्य जीवन प्रकृत सुख हुए नी। अरे मनुष्य जीवन प्रकृत सुख स्नेह प्रेम भल पाइबारे थाए या पाखे तार मूल्य किसी न था मो मॉडर्न सोसाइटी रो लड़ी हाय प्रोबाइले बंची बाको मु लाइक करे आ था थोड़ा मोर सब चॉइस पई ए राहुल एकदम ठीक आ था थोड़ा राहुल सहित मिला मसा को तमु यदि भलो न लागु छी समय मत डिवोर्स दे अरे डिवोर्स दे दे दी डिवोर्स दे दे भी तमकु केमिति अरे केमिति धारा मो वंश रे आज पर्यंत केही काय को छाड़पत्र दे नहांती तार छोड़ा ब्राह्मण रो मंत्र पाठ होमोनिया को साखी रखी जीवन सारा हाथ धरी बात चली बोली कथा दे छी अरे डिवोर्स दे दे भी केमिति हां एकटा जति मते काम को छाड़ पत्र न दिए ताले आमे तो फुल बांफो नै जीवा सतेरी तमो को मु बहुत भलो पाए धरा तमो बिना मु आउ बंची पारो ओ डाली आसो चालू न मु कोन मना कली नहीं धरा नहीं तमे जदि अन्य पुरुष हाथ धरी ए घर छाड़ी चली जब ए रात्रि पाइबा पूर्व ए गाँ गुंडा साई पड़सा समस्ते जानवे ए गाँ दंड में मुंड टेक बाट चली पारुन अरे हुए तो मु नीलचंक भरी सबू सही हेले मो सान भाई से जमा सही पारन धर से जमा सही पार कौन कहल कौन कल तमें तम सान भाई सही पार सही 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 देखुची तमे कौन कह तम मुंड काम कर मु घर छाड़ी तुम असुविधा कौन हो हाँ मुझे बुझे पार नहीं लंपट समय पाखे रहा अपेक्षा मुझे घर छाड़ी चली जी है तमें पुरुष हाथ धरी ए घर छाड़ी चली जामी मुरा तुमको कथा दे सारा जीवन तुम हाथ धरी बाट चल ना थरा राहुल अरे तुम हाँ टाइम बस कौन तुम गोटे किसी भाई पड़े ना कौन ना तुम मुंडे किसी अकल बसुनी आओ कौन तुम मत चपल रे मार एपे कौन कह ना घर चारिकांत भितर मो स्त्री सांगे सेक्स कर मुझे कह आरे तुम्हें केत नंबर चपल मार दस नंबर आर से दस नंबर चपल मत मार तुम्हें जिते थर से दस नंबर चपल मत मार मु तुम स्त्री सहित सेते थर सेक्स कर तमें छाड़ पत्र दबो ना या मथारो सिंदूर पछि दबो ना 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 से जो भूल कर चंती ताको भूल पे तमें जहां पनिशमेंट तमें कर दे दियो तमो मन शांति हे जबो सिंदूर मो पद साणी राजी हेले तो राजी हेबेनी काहे के राजी हेबेनी ए टिके बरा कहूतले ए घर इज्जत पई ताको भाई पई से सब किछ करि परिबे आ मो पई से कोन एतिके करि परिबेनी गोटे स्त्री पाखे स्वामी जिते अधरकारी हो जाए ता जीवन रब खुशी सब आशा को ता स्त्री पाखे उजाड़ी दे राहुल सहित मिसा को राजी मु तुम प्रत्येक कथार राजी धारा मु तुम प्रत्येक कथार राजी धारा
ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ, ସେଇଟା ମୋର ହାର୍ଟକୁ କଟ୍ କରିଦେଲା। ଆଉ ମୁଁ ଯଦି ସେଇ ଜିନିଷଟା ତମ ସ୍ୱାମୀକି ନ ଦେଖାଏ ତାହେଲେ ମୋ ହାର୍ଟଟା କ'ଣ ଫିଟ୍ ହବ କହୁନ? ଆରେ କହୁନ କ'ଣ? ନାଇଁ ରାହୁଲ, ମୋ ସ୍ୱାମୀର ଭୁଲ ପାଇଁ ତମେ ଯାହା ଶାସ୍ତି ଦେବା କଥା ତାଙ୍କୁ ତମେ ଶାସ୍ତି ଦେଇପାର। ସିନ୍ଦୁର ସିନ୍ଦୁର, ଯେତେବେଳେ ରକ୍ତ ହୁଏ ମୋ ଛାତି ଭିତରଟାକୁ କ୍ଷତ ବିକ୍ଷତ କରିସାରିଲାଣି। ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଯେତେବେଳେ ଫାଶି ଦୌଡ଼ି ହୋଇ ମୋତେ ମରିବାକୁ ଡାକରା ଦେଲାଣି, ସେତେବେଳେ ସାମାନ୍ୟ ଜିନିଷଟା ମୋର କ'ଣ କ୍ଷତି କରିପାରିବ? ଆରେ ଦେଖ ଦେଖ, ଏ ସମାଜର ପୁରୁଷମାନେ ଆଜି ଗୋଟେ ସ୍ୱାମୀ ତା ନିଜ ସ୍ତ୍ରୀର ଖୁସି ପାଇଁ, ଏ ପରିର ଭାବର୍ଣ୍ଣ ମଙ୍ଗଳ ପାଇଁ ସେ କେମିତି ଚପଲରେ ମାଡ ଖାଉଛି। ତମେ ହଉଛ ପେଣ୍ଠି,
মানে মু দেশি কুকুড়া কু নুহ মদ সহিত চাকরা করিয়া কু ভারি ভাল পায়। মু দেশি কুকুড়া নুহ বাবু, মো বউ মো না দেইতিলা পেন্টি রপিলি রপিলি হেরি নাই। তম নাটা যেমিতি তম রূপটা বি ঠিক সেমিতি উছুড়া যৌবন সাঙ্গকু ঝিও নুহ তোম ভাই লালুয়া লোক ভারি ঘৃণা করে চাল যাবি। মাসকু ভাল দুই পয়সা টঙ্কা রোজগার করবু, আতবে মোট ইচ্ছা হব না কামরা তা ভাল সিধা বাট বাটে যাবু, কোথে রহবু যাবু, যা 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 মু কল যা। গরিব মাইপ
गरीब झीर इज्जत मूल्य कौन किसी ना गरीब झीर इज्जत मूल्य कौन दांदर धूलि अरे मान हूँ उपभोग पात्री अरे आम पड़ी हाई स्टाटस पाई एम हूँ जन्म अरे बयस कर बयस जो इच्छा हम से बो को कई टाइम फोपाड़ी दि देख परिस्थिति एकदम शांत हो भूल भाई भूल नारी इज्जत सहित खेल खेल पुरुष मान बड़ा भूल तम रामायण कथा मन थी भाई से दिन सती सीता निश्वास स्वर्ण लंका जाली पड़ी बंश हो जाए महाभारत वस्त्र हरण कथा भी मन थी भाई से दिन द्रौपदी आखि लुहरे कौरव वंश मध्य मूल नाश हो जा प्रवचन भाई बरम एटा को तमे थ्रेटिंग बोली भाभी पर आउ जदि फार्म हाउस भितर ए बोली एक अप्रीतिकर कार्य देखे ताले मु निजे को भूली जीवि जे तमे मो भाई थिला बोली आउ थिला मु तम पर किछि स्टेप नै पारे कारण ए फार्म हाउस भितर तमर जेतिक अधिकार अछि मोर भी सेतिक अधिकार अछि नग्न ये सामान्य गोटे झीओ पाई तू राजनीति करिवार मानेटा कौन अमान झीओ हले भी तार इज्जत अछि से संसार गोटे झीओ बोली परिचय पाई बंसी अछि ओ तू ताले श्रीकृष्ण सजी द्रौपदी मान वस्त्र हरण बेले कोटि वस्त्र दान करने को तत्पर हो उठी तम भाई रावण विभीषण भाई हो तम को चेते देवा कर्मर परिणाम भयंकर हो पारे तमें स्वप्न भी भावी न मुंड कहे अरे मो भाई नगेन नगेन कहला मु होची रावण माने लंकापति रावण मो तो गोटाए मुंड आउ मोर नौटा मुंड काई पचार तकु पचार बुझे पारुनी आज्ञा बुझे बुझे पारुन ओ भाई तू भल भाव बुझे जाओ कार्य जमी हस्तक्षेप न करो गृह शत्रु विभीषण पार्टी कमी बंद कर मत भल भाव जना मान बुझे दिव देख नगे बड़ बाबू कौन गोटे खुपाटे खुपिले खुपतु से तमें कहीं अभ्यसन कर तमने शंकरानंद महंती मुझे बाड़ी बोध रागिल रागिनी हाँ रागि निश्चय बुढ़ा लोकटा को बाड़ तो कहीं ना तुम तो भल कथ कौ तो मत बाड़ इच्छा है शुण मूण शुण शुण जहा तो है मन दुख कर
ମୁଁ କଣ କଥା କଣ କି ମୁଁ ତମକୁ କିଛିଟା ପଚାରିବାର ଥିଲା। ତମର ଘରେ ନିଶ୍ଚୟ ସ୍ତ୍ରୀ ଥିବେ? ହଁ ଅଛି। ଆଉ ନିଶ୍ଚୟ ବଢ଼ିଲା ଝିଅ ବି ଥିବେ? ପାଠ ପଢ଼ୁଛି। ହଁ ଠିକ ଅଛି, ତମେ ଗୋଟେ କାମ କର, ତମ ସ୍ତ୍ରୀ ଆଉ ତମ ଝିଅଙ୍କୁ ମୋ ଭାଇଙ୍କ ପାଖରେ ଭେଟେଇ ଦିଅ। ଆରେ ମୋ କଥା ଶୁଣନ୍ତୁ, ତମେ ଶୁଣ, ମୋ ଭାଇ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୋ ଭାଇ ତ ବୟସ ହେଇଗଲାଣି, ସିଏ ବି ସବୁ ଯାକ ଖୁମ୍ପି ପାରିବେନି, ଆହୁରି ଅଧା ବଳିବ ମହାନ୍ତି, ସେଇ ଅଧାଟା ଗାଁ ବାଲାକୁ ଦେଇଦେବ। ମାଲିକ ଆଗରେ ଉଚ୍ଚ ସ୍ୱରରେ କଥା ହେଲେ ପରିଣାମଟା କେତେ ଭୟଙ୍କର ହୋଇଥାଏ, ଏଇଟା ତମକୁ ଭଲ ଭାବରେ। ଦେଖ ଭାଇ, ଆଶା କରୁଛି ଏଇ ନଗେନ କହିଯାଇଥିବା କଥା ଗୁଡ଼ା ତମର ଯେମିତି ସବୁଦିନ ପାଇଁ ମନେ ରହେ। ଆସୁଛି କକ କକ ହଉଛୁ ଶଳା, ସେତିକି ବେଳୁ ଖାଲି କକ ହଉଛୁ। ମହାନ୍ତେ ଟୋକାଟା ପରିସ୍ଥିତି ଆଉ ବିଗିଡ଼େଇ ଦେଲା। ମହାନ୍ତେ ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦଉଛୁ, ଯାହାକୁ କାଲି ସାମାନ୍ୟ ଉପତ ବୋଲି ଭାବୁଥିଲେ, କାଲି ସେ ଯଦି ଅପ୍ରୟ ଉଦିକ ରହିକି ଚାଳି ପଡ଼ି ଦବ, ଇଏ ସେ କଥା କିଏ କହିବ? ମହାନ୍ତେ କଣ କରିବ ସବର ରାଧାର କଣ୍ଟାଟାକୁ ମୁଁ ଯଦି ସଫା ନ କରିଦିଏ, ତାହେଲେ ପରିସ୍ଥିତିରେ ସେ ମୋ ଭାଇ ବଜ୍ର ହେଇଯିବ, ବଜ୍ର।